ଆରେ ହଉଛି କଣ ମତେ ଟିକେ କହିବ କି? ଏଇ ଦେଖ ଜାନୁଆରୀ ମାସ ନୂଆ ବର୍ଷ ସାରିକି ଫେବୃଆରୀ ମାସ ଶେଷ ହେବାକୁ ବସିଲାଣି, କିନ୍ତୁ ଆମ ଗ୍ୟାଙ୍ଗରେ ଏବେ ଭୋଜି କରିବା ପାଇଁ କହୁଛନ୍ତି। ହଉ ଚାଲ ତାହେଲେ ଭୋଜି କରିବା ଆଉ। ଆପଣମାନେ କହିଲେ ଭୋଜିଟା ଆପଣମାନେ କେବେଠୁ କଲେଣି? ଆମର ତ ଏବେ ହଉଛି। ମୋ ଭୋଜି ପୁରା ରେଡି ଆଉ। ଯାହା ହଉ ବହୁତ ଦିନ ପରେ କହି କହି ଭୋଜି ଟିକେ ହେଲା। ଶେଷରେ ଆମର ଆଇସ୍କ୍ରିମ୍ ମସ୍ତି ବି ଟିକେ ହେଇଗଲା। ସବୁ କିଛି ଖାଇସାରିଲା ପରେ ଶେଷରେ କଣ ଆପଣମାନେ ତ ଜାଣିଥିବେ, ଭୋଜି ଖାଇଲୁ ଆମେ, ବାସନ ମାଜୁ ତମେ।